କୁହାଯାଏ ଶ୍ରୀ ଜଗନ୍ନାଥଙ୍କ 56 ଭୋଗର ପ୍ରତ୍ୟେକ ପ୍ରସାଦ ପଛରେ ଲୁଚି ରହିଛି ଏକ ସ୍ୱତନ୍ତ୍ର ପରମ୍ପରା। ଆଉ ପ୍ରତ୍ୟେକ ଭୋଗର ନାମ ପଛରେ ମଧ୍ୟ ଲୁଚି ରହିଥାଏ କିଛି ସୁନ୍ଦର କାହାଣୀ। ଯେମିତିକି 56 ଭୋଗର ଆଉ ଗୋଟେ ଦିବ୍ୟ ଭୋଗର ନାମ ହଂସକେଳି। କେଳି ତ ଅନେକ ପ୍ରକାର ଅଛି, କିନ୍ତୁ ହଂସକେଳିର ନାମ କେମିତି ହେଲା ଏବଂ ଏହି ନୈବେଦ୍ୟ ଘରେ କିପରି ପ୍ରସ୍ତୁତ କରିବେ ତାହା ବିଷୟରେ ଜାଣିବା ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ଟିପ୍ସ ଗୁଡ଼ାକ ଫଲୋ କରନ୍ତୁ, ଯାହାଫଳରେ କି ଆପଣଙ୍କ ରେସିପି ମଧ୍ୟ ପରଫେକ୍ଟ ବନିବ। ଏହି ରେସିପିକୁ ବନାଇବା ପାଇଁ ଏଠି ଦେଖନ୍ତୁ ମୁଁ ସବୁ ଜିନିଷକୁ ଆଗରୁ ପ୍ରିପେୟାର କରି ରଖିନେଇଛି। ଏଠି ଚିନିକୁ ଗୁଣ୍ଡ କରିନେଇଛି, ଗୋଲମରିଚ ଅଳେଇଚକୁ ଗୁଣ୍ଡ କରିନେଇଛି, ଗୋଟେ ଚାମଚ ହିଙ୍ଗୁକୁ ଆଗରୁ ପାଣିରେ ଭିଜେଇ ରଖିନେଇଛି, କିଛି ଅଦା ଛେଚା, ପାନମଧୁରୀ ଗୋଟେ ଚାମଚ, ଚାଉଳ ଚୁନା ନେଇଛି, ଆପଣମାନେ ଚାଉଳ ବତୁରେଇକି ମଧ୍ୟ ପକାଇ ପାରିବେ। ଏଠି ବିରି ଡାଲିକୁ ବତୁରେଇ ଦେଇଛି 3-4 ଘଣ୍ଟା ପାଇଁ, ଡାଲି ମଧ୍ୟ ଭଲ ଭାବରେ ବତୁରେଇ ଯାଇଛି। ଏବେ ଆମେ ଗୋଟେ ମିକ୍ସି ଜାର୍ ନେଇଯିବା, ଏଥିରେ ବିରି ଆଡ଼ କରିଦେବା, ଅଳ୍ପ ଟିକେ ପାଣି ଦେଇ ଆମେ ଏହାକୁ ଚିକ୍କଣ କରି ବାଟି ନେବା। ଏଥିରେ ମୁଁ ଆଉ ଗୋଟେ ମେନ୍ ଜିନିଷ ଦେଖିବା ଭୁଲି ଯାଇଥିଲି, ତାକୁ ମୁଁ ଛାଣିବା ସମୟରେ ଲାଷ୍ଟରେ ଆଡ଼୍ କରିଥିଲି, ସେଥିପାଇଁ ଦେଖାଇ ପାରିନି। ତ ଆପଣମାନଙ୍କ ପାଖରେ ଯଦି ନଡ଼ିଆ କୋରା ଅଛି ନିହାତି ପକାନ୍ତୁ, ନଡ଼ିଆ କୋରା ଏଥିରେ ନିଶ୍ଚୟ ପଡ଼େ, ତ ନିହାତି ପକାଇବେ। କେତେବେଳେ ପଡ଼େ ମୁଁ ଏଠି କହିଦେବି ଭିଡ଼ିଓରେ। ଏଠି ଦେଖନ୍ତୁ ଆମର ବିରି ବଟା ରେଡ଼ି ହୋଇଗଲା। ଏହାକୁ ଏବେ ଆମେ ଗୋଟେ ଯେକୌଣସି ପାତ୍ରକୁ ଟ୍ରାନ୍ସଫର୍ କରିନେବା। ଏଠି ଦେଖନ୍ତୁ ମୁଁ ଗୋଟେ କଂସାକୁ କାଢ଼ି ନେଉଛି। ଆଣକୁ ବେଶୀ ପତଲା କରି ବାଟିବେନି, ଏମିତି ଟିକେ କାଠ କରି ବାଟିବେ, ଯାହାଫଳରେ କି ବରା ଛାଣିବା ପାଇଁ ବହୁତ ବଢ଼ିଆ ହେବ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା ଏବଂ ଫେଣ୍ଟି ନେବା, ଯାହାଫଳରେ ଟିକେ ଫ୍ଲପି ହେଇଯିବ। ତାପରେ ଆମେ ଏଥିରେ ସବୁ ଜିନିଷକୁ ଆଡ଼୍ କରିଦେବା। ଯେଉଁ ହିଙ୍ଗୁ ବତୁରେଇ ରଖିଥିଲେ ତାକୁ ଆଡ଼୍ କରିଦେବା, ପାନମଧୁରୀ, ଅଳ୍ପ ଟିକେ ଅଦା ଛେଚା, ଗୋଲମରିଚ ଅଳେଇଚ ଗୁଣ୍ଡ, ସବୁ ଜିନିଷକୁ ଦେଇ ସାରିଲା ପରେ ଏହି ସମୟରେ ଆପଣମାନେ ନଡ଼ିଆ କୋରାକୁ ଆଡ଼୍ କରିବେ। ଏଠି କିନ୍ତୁ ମୁଁ ଆଡ଼୍ କରିନଥିଲି, ଶେଷରେ ଛାଣିଲା ସମୟରେ ଆଡ଼୍ କରିକି ତାକୁ ଛାଣିଥିଲି। ଆଉ କିଛି ଚାଉଳର ଗୁଣ୍ଡକୁ ମଧ୍ୟ ଆଡ଼୍ କରିଦେବା, ଗୁଣ୍ଡ ଚିନି ଥିଲି ସେଥିରେ ଆମେ ଗୋଟେ ଚାମଚ ଆଡ଼୍ କରିଦେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ କେଳି ଛାଣିବା ପାଇଁ ଆମର ବେଟରଟି ଭଲ ଭାବରେ ରେଡ଼ି ହୋଇଗଲାଣି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ବସାଇ ନେବା ଏବଂ ଘିଅକୁ ଗରମ କରିନେବା। ଆପଣମାନେ ଯଦି ଘରେ ଖାଇବା ପାଇଁ ବନାଉଛନ୍ତି ତେଲ ଛାଣିପାରିବେ, କିନ୍ତୁ ଘିଅରେ ଛାଣନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ। ସେଥିପାଇଁ ଦେଖନ୍ତୁ ଏଠି ମୁଁ ଘିଅକୁ ଗରମ କରିନେଇଛି। ଘିଅ ଗରମ ହୋଇସାରିଲା ପରେ ଆମେ ଏଠି ଛୋଟ ଛୋଟ ଟାଇପ୍ର ବରା ଗୁଡ଼ାକ ଛାଣି ନେବା। এই କେଳିକୁ ବନେଇବା ଠାରୁ ନେଇକି ବାଢ଼ିବା ପର୍ଯ୍ୟନ୍ତ ବହୁତ ପ୍ରକାର ପ୍ରୋସେସ୍ ଅଛି, ନୀତି ନିୟମ ଅନୁସାରେ କରାଯାଇଥାଏ। କିନ୍ତୁ ଆମେ ଯେହେତୁ ଘରେ ବନାଉଛେ ଏତେ ନୀତି ନିୟମରେ କରୁନୁ, କେବଳ ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟେ ପ୍ରକାର ଡେମୋ ଟାଇପ୍ର। କିନ୍ତୁ ମୁଁ ଯାହା ଜାଣିଛି କିଛି କହି ମଧ୍ୟ ଦେଉଛି। ଏହାକୁ 18ଟି ଲାଗିଥାଏ, ଠାକୁରଙ୍କ ପାଖରେ ମଧ୍ୟ ଲାଗିଥାଏ 18ଟି, ଆଉ 18ଟି ଲାଗିଥାଏ ସୁଦର୍ଶନ ଠାକୁରଙ୍କ ପାଖରେ। ସେଥିପାଇଁ ଦେଖନ୍ତୁ ଏଠି ପ୍ରଥମେ ଆମେ 18ଟି ଛାଣି ନେବା, ଆଉ କେମିତି ସର୍ଭ କରାଯାଏ ତାହା ମଧ୍ୟ ଦେଖାଇବି। ଏଠି ଦେଖନ୍ତୁ ଆମର ହେଇଗଲାଣି ଗୋଟେ ବେଚ୍, ବଢ଼ିଆ ଭାବରେ କଲର୍ ହେଇ ଆସିଛି। ଏହାକୁ ଏବେ ବାହାରକୁ କାଢ଼ି ନେବା, ଆଉ ସେମ୍ ପ୍ରୋସେସ୍ରେ ଆମେ ବାକି ବେଚ୍ ମଧ୍ୟ ଛାଣି ନେବା। ଆପଣମାନେ ନିହାତି ଜାଣିଥିବେ ଆମର ଠାକୁରଙ୍କ ପ୍ରତ୍ୟେକ 56 ଭୋଗର ନାମକରଣ ପ୍ରକୃତିକୁ ନେଇକି ହେଇଥାଏ, ଗଛ, ଫୁଲ, ଫଳ, ପକ୍ଷୀ, ପଶୁ ଏମିତି। ତ ଏଇ ହଂସକେଳିର ନାମ ମଧ୍ୟ ସେମିତି। ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଲା ପରେ କିଛି ଭୋଗର ଅଧିକାର ମହାରାଜା ମାନେ ଗଜପତି ମହାରାଜଙ୍କ ଥାଏ। ତ ଭୋଗ ଲାଗି ସାରିଲା ପରେ ଗଜପତି ମହାରାଜ ପାଖକୁ ଯାଏ, ରାଜାଙ୍କ ପାଖକୁ ଗଲେ ରାଣୀ ମଧ୍ୟ ତାହାକୁ ଖାଆନ୍ତି। ରାଣୀ କିନ୍ତୁ ଖାଇବା ପୂର୍ବରୁ ତାଙ୍କ ପାଖରେ ବହୁତ ଗୁଡ଼ିଏ ହଂସ ଥିଲେ। ଏହି ଭୋଗର ନାମ ପୂର୍ବରୁ ଥିଲା କେଳି। ଯେହେତୁ ମହାରାଣୀ ଏହି କେଳିକୁ ହଂସ ମାଙ୍କୁ ଆଗ ସମର୍ପିତ କରି ତାପରେ ଖାଉଥିଲେ, ସେଇଦିନ ଠାରୁ ଏହି ଭୋଗର ନାମ ହଂସକେଳି ହେଇଛି। ତ ମୁଁ ଯାହା ଜାଣିଛି ସେତିକି ଆପଣମାନଙ୍କୁ କହିଛି, ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିବେ। ଏବେ ଆମେ ଏହି ଭୋଗକୁ ବାଢ଼ିବା। ଏହି ଭୋଗକୁ ବାଢ଼ିବାର ବି ମଧ୍ୟ ପରମ୍ପରା ରହିଛି। ଏମିତି ଯେଉଁ ସରା ନେଇଛି ଏମିତି 4ଟା ସରା ନିଆଯାଏ, ମାନେ ଗୋଟେ ସରାରେ 18ଟା ଲେଖାଏଁ ଗୋଟେ ଠାକୁର ପାଖକୁ ଲାଗିଥାଏ, ମାନେ ଜଗନ୍ନାଥ ପ୍ରଭୁଙ୍କ ପାଖରେ, ଆଉ ଗୋଟେ ସୁଦର୍ଶନ ଠାକୁର ପାଖରେ ଲାଗିଥାଏ। କିନ୍ତୁ ମୋ ପାଖରେ ଯେହେତୁ 2ଟି ସରା ନାହିଁ, ସେଥିପାଇଁ ଏଠି ମୁଁ ଗୋଟେ ସରାରେ ବାଢ଼ିକି ଦେଖାଉଛି। ଏଠି ଗୋଟେ ସରା ଦେଖାଉଛି। ଗୋଟେ ସରାରେ କ'ଣ କରାଯାଏ ନା, ଗୋଟେ ସାଇଡ଼୍ରେ ଘିଅ ମରାଯାଏ, ଆଉ ଗୋଟେ ସାଇଡ଼୍ରେ ଖଣ୍ଡର ଗୁଣ୍ଡ ଦିଆଯାଏ। କିନ୍ତୁ ଆମ ପାଖରେ ଯେହେତୁ ଖଣ୍ଡ ନାହିଁ, ଏଠି ମୁଁ ଚିନି ଗୁଣ୍ଡ କରି ନେଇଥିଲି। ସେଥିପାଇଁ ଆପଣ ଦେଖିପାରୁଥିବେ ଗୋଟେ ସରାରେ ଦେଇଦେବା ଘିଅ, ଆଉ ଗୋଟେ ସାଇଡ଼୍ରେ ଦେଇଦେବା ଚିନିର ଗୁଣ୍ଡ। ଯେଉଁ ସାଇଡ଼୍ରେ ଚିନି ଗୁଣ୍ଡ ଥାଏ ସେଇ ସରାରେ ପ୍ରଥମେ ଗୋଟେ ଦେବା କେଳି, ତା ଉପରେ ଦେବା 5ଟା କେଳି, ତାପରେ 10ଟି, ତାପରେ 2ଟି, ତା ଉପରେ ପୁଣି ଚିନିର ଗୁଣ୍ଡ ବା ଖଣ୍ଡ ଦିଆଯାଏ, ଖଣ୍ଡର ଗୁଣ୍ଡ, ତାପରେ ଗୋଟେ ତୁଳସୀ ପତ୍ର, ଆଉ ଯେଉଁ ସରାରେ ଘିଅ ଲାଗିଥିବ ସେଇ ସରାକୁ ଉପରେ ଏମିତି ଚାପି ଦିଆଯାଏ, ତାକୁ ଏମିତି ଓଲଟେଇ ଦିଆଯାଏ। ଓଲଟେଇ ଦେବା ଦ୍ୱାରା ଯେଉଁ ତଳେ ଖଣ୍ଡ ଥିବ ସେଇ ଖଣ୍ଡଟି ଉପରକୁ ରହିବ, ଆଉ ଗୋଟେ ତୁଳସୀ ପତ୍ର ଦେଇକି ତାକୁ ଠାକୁରଙ୍କ ପାଖରେ ଭୋଗ ଲଗାଯାଏ।
କିନ୍ତୁ ମୋ ପାଖରେ ଯେହେତୁ ଗୋଟେ ହିଁ ସରା ଥିଲା ସେଥିପାଇଁ ଏଠି ମୁଁ ଗୋଟେ ସରା ଦେଖେଇଛି। ତ ଆପଣମାନଙ୍କୁ ଆଜିର ଏହି ହଂସକେଳି ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋର ଏହି 56 ଭୋଗର ସିରିଜ୍ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ 56 ଭୋଗ ସହିତ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ରହିଲି, ବିଦାୟ, ଧନ୍ୟବାଦ।